ହେଲେ ସାଙ୍ଗମାନେ ଘରେ ମୋର ପରିବା ନଥିଲା, ମା ସେ ମୋର ହାଟରୁ ଯାଇପାରିବା ନେଇ ଆଇଲି। ମୋର ଧନିଆ ପତ୍ର ବିଲାତିଟା ଫେଭରେଟ୍ ଥିଲା, ସେଥିପାଇଁ ମୁଁ ଟିକେ ସମସ୍ତଙ୍କୁ ନମସ୍ତେ ଜଣେଇଦେଲି। ମୁଣ୍ଡରେ କିଛି ବୁଦ୍ଧି ପୋଷୁନି, କ'ଣ କରିବି, ପେଟ ତ ଇଆଡ଼େ ହେଲାଣି ଗୁଡ଼ୁ ଗୁଡ଼ୁ ଖାଇବା ପାଇଁ। ଭାବିଲି ଆଜି କିଛି ଓଡ଼ିଆ ଭାତରେ ବନେଇବି। ଚାରି ବିଲାତି ଯା, ତୁ ନିଆଁ ଉପରକୁ ଯା। ବିଲାତିକୁ ପଡ଼ୁଛି, ଇଆଡ଼େ ପେଟ ମୋର ଗୁଡ଼ୁ ଗୁଡ଼ୁ ହେଉଛି। କ୍ୟାମେରାକୁ ଟିକେ ଖୁସିରେ ଅନେଇକି ହସି ଦେଇଛି ଆଉ। ବହୁତ ସୁନ୍ଦର ଭାବରେ କଦଳୀ ପତ୍ରଟାକୁ ଧୁଆଧୁଇ କରିକି ନେଇ ଆସିଲି। ତା ଉପରେ ତତଲା ବିଲାତିକୁ ଥୋଇଦେଲି। ରସୁଣଟିକୁ ଭଲ ଭାବରେ ଚୋପା ଛଡ଼େଇ ଛଡ଼େଇ ତା ସହିତ ରଖିଦେଲି। ସ୍ୱାଦଟା ଆହୁରି ଭଲ ଲାଗିବ ବୋଲି ବିଲାତି ରସୁଣ ସହିତ ଧନିଆ ପତ୍ର ବି ଟିକେ ମିଶେଇଦେଲି। ଯୋଡ଼େ କଞ୍ଚା ଲଙ୍କା, ଆଉ ଗୋଟେ ପିଆଜ, ଆଉ ସ୍ୱାଦ ଅନୁସାରେ ଲୁଣ। ଏଥର ବନେଇବା ଆରମ୍ଭ କରିବା। ଶେଷରେ ବିଲାତି ଚଟଣି ପ୍ରସ୍ତୁତ ହୋଇଗଲା। ଆମ ଓଡ଼ିଆ ଢାଞ୍ଚାରେ ମୁଁ ପୂର୍ବରୁ ପ୍ରସ୍ତୁତ କରିଥିଲି ପଖାଳ ସାଙ୍ଗକୁ ଆଉ 2-3 ଆଇଟମ। ପଖାଳ ସାଙ୍ଗକୁ ଚଟଣି ଭଜା ଲାଗୁଛି ଭାରି ଟେଷ୍ଟି। ଆପଣମାନେ ବି ଘରେ ବନେଇକି ଦେଖନ୍ତୁ ଲାଗୁଛି କେମିତି। Is right, chasing stars and holding you, I can't see the end but we'll see it through।